କାହିଁକି ପ୍ରତିବର୍ଷ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜ ମନ୍ଦିର ଛାଡ଼ି ମାଉସୀ ମାଙ୍କ ଘରକୁ ଯାଇଥାନ୍ତି? ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଅଧିକ ଡେରି ନକରି ଭିଡ଼ିଓ କରିବା ଷ୍ଟାର୍ଟ। ଆଷାଢ଼ ମାସର ଏକ ପବିତ୍ର ସକାଳ, ପୁରୀ ଧାମରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। ଆଉ ସେଇ ଭିଡ଼ ମଧ୍ୟରେ ଏକ ପ୍ରଶ୍ନ, କାହିଁକି ପ୍ରତିବର୍ଷ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜ ମନ୍ଦିର ଛାଡ଼ି ମାଉସୀ ମାଙ୍କ ଘରକୁ ଯାଇଥାନ୍ତି? ପୁରୀର ଶ୍ରୀମନ୍ଦିରରେ ବସିଥିବା ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ସାଙ୍ଗରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ପ୍ରତିବର୍ଷ ରଥରେ ବସି ଯାଇଥାନ୍ତି ଅନ୍ୟ ଏକ ମନ୍ଦିରକୁ, ଯାହାର ନାମ ଗୁଣ୍ଡିଚା ଟେମ୍ପୁଲ ବା ମାଉସୀ ମା ମନ୍ଦିର। ପୁରାଣ କଥା ଅନୁସାରେ ଗୁଣ୍ଡିଚା ଦେବୀଙ୍କୁ ମହାପ୍ରଭୁଙ୍କର ମାଉସୀ ବୋଲି ମନାଯାଏ। ସେଥିପାଇଁ ପ୍ରତିବର୍ଷ ପ୍ରଭୁ ନିଜ ମାଉସୀଙ୍କୁ ଦେଖିବା ପାଇଁ ଯାଇଥାନ୍ତି। ତ କାହିଁକି ପୁରାଣ କଥା ଅନୁସାରେ ଗୁଣ୍ଡିଚା ଦେବୀଙ୍କୁ ମହାପ୍ରଭୁଙ୍କର ମାଉସୀ ବୋଲି କୁହାଯାଇଛି? ତ କଣ ରହିଛି ଏହାର ରହସ୍ୟ? ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଥିଲେ, ତ ସେତେବେଳେ ଗୁଣ୍ଡିଚା ରାଣୀ ମହାପ୍ରଭୁଙ୍କୁ ଏକ ବର ମାଗିଥିଲେ। ତ ସେହି ବରଟି ହଉଛି, ମୋର ପୁତ୍ର କିମ୍ବା ପୁତ୍ରୀ ସନ୍ତାନ ପ୍ରାପ୍ତ ନ ହଉ, କାହିଁକି ନା ଆସୁଥିବା ଆଗାମୀ ବଂଶଧର କହିବେ କି ଇଏ ହଉଛି ଆମରି ଠାକୁର। ତ ଏହା ଶୁଣି ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ ବର ଦେଇଥିଲେ ଆଉ କହିଥିଲେ କି ମୁଁ ତୁମ ପୁତ୍ର ହେବି ଆଉ ତମେ ହବ ମୋର ମାଉସୀ ମା, ଆଉ ବର୍ଷକୁ ଆପଣଙ୍କ ପାଖକୁ 9 ଦିନ ରହିବାକୁ ଆସିବି, ଯାହାକୁ ରଥଯାତ୍ରା ବୋଲି କୁହାଯିବ। ଏହି କଥା ଶୁଣି ଆପଣମାନଙ୍କ ମନରେ ଗୋଟାଏ ପ୍ରଶ୍ନ ଆସିଥିବ, ରାଜା କାହିଁକି କରିଥିଲେ ଠାକୁରଙ୍କର ମୂର୍ତ୍ତି? ତ ଭିଡ଼ିଓଟି ଅପଲୋଡ୍ ସରିଛି, ତ ଏଇ ଭିଡ଼ିଓ ଦେଖିବା ପରେ ଯାଇ ଦେଖିଦେବେ। ଭିଡ଼ିଓଟି ଅଛି ପ୍ଲେଲିଷ୍ଟରେ। ଏହି ରଥଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହା ହଉଛି ପାରିବାରିକ ସ୍ନେହର ପ୍ରତୀକ। କୁହାଯାଏ ଯେ ସେଠାରେ ମହାପ୍ରଭୁଙ୍କ ପୋଡ଼ପିଠା ଭୋଗ ଦିଆଯାଏ। ମାଉସୀ ମାଙ୍କ ସ୍ନେହର ପ୍ରତୀକ ହେଉଛି ପୋଡ଼ପିଠା। 9 ଦିନ ପର୍ଯ୍ୟନ୍ତ ପ୍ରଭୁ ସେଠାରେ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏହା ପଛରେ ଆଉ ଏକ ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। ମହାପ୍ରଭୁ ଦେଖାଉଛନ୍ତି ଯେ ଦେବତା ହେଲେ ମଧ୍ୟ ସେ ପରିବାରକୁ ମାନନ୍ତି ଆଉ ସମ୍ପର୍କକୁ ସମ୍ମାନ ମଧ୍ୟ ଦିଅନ୍ତି। ଏହା ଆମକୁ ଶିଖାଏ କି ତମେ ଯେତେ ବଡ଼ ହୁଅ କିନ୍ତୁ ପରିବାରକୁ କେବେ ବି ଭୁଲିବ ନାହିଁ। ଠିକ୍ 9 ଦିନ ପରେ ଆସେ ବାହୁଡ଼ା ଯାତ୍ରା। ପୁଣି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟରେ ପ୍ରଭୁ ଶ୍ରୀମନ୍ଦିରକୁ ଫେରନ୍ତି। ସେଇ ଦୃଶ୍ୟ, ସେଇ ଭକ୍ତି, ସେଇ ଆନନ୍ଦ ଅବର୍ଣ୍ଣନୀୟ। ତେଣୁ ମହାପ୍ରଭୁଙ୍କ ମାଉସୀ ମାଙ୍କ ଘରକୁ ଯିବା କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଏକ ଭକ୍ତି, ସ୍ନେହ ଓ ସାଂସ୍କୃତିକ ଜୀବନ୍ତ ଉତ୍ସବ। ତ ଏହା ହେଉଛି ରଥଯାତ୍ରାର ରହସ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରିଦିଅ। ତ ମୁଁ ରହୁଛି, ଜୟ ଜଗନ୍ନାଥ।